ପ୍ରାର୍ଥନା କରୁଛି। ଅତୀତର ଗୋଟିଏ କଥା ମୋର ମନେ ପଡ଼େ। ମୋ ସ୍ୱର୍ଗତ ପିତା ସିଧା ମତେ ନ କହି କଥା ଛଳରେ ଅନ୍ୟମାନଙ୍କୁ ମୁଁ ଶୁଣିଲା ଭଳି ଉପଦେଶ ଦେଇଥିଲେ। ମାନେ ସେ ତ୍ରୁଟି କରିବେ, ସେମାନଙ୍କୁ ନିଜର ପିତାମାତା କ୍ଷମା ଦେଇଦେବେ। ନିହାତି ସତ କଥା। କିନ୍ତୁ ସନ୍ତାନ ମାନେ ଆସନ୍ତାକାଲିର ପିତା ହେବେ। ସନ୍ତାନ ମାନେ ଏମିତି କିଛି କରନ୍ତୁ ଏ ଦୁନିଆର ସମସ୍ତ ପିତାମାତା ସେମାନଙ୍କ ଉପରେ ଖୁସିର ଆଶୀର୍ବାଦ ଜାଣିଦେବେ। ମନେ ରଖନ୍ତୁ ବନ୍ଧୁଗଣ, ସନ୍ତାନ ଯେତେ ଦୋଷ କଲେ ବି ନିଜର ପିତାମାତା କ୍ଷମା ଦେଇଦେବେ। କିନ୍ତୁ ସନ୍ତାନ ମାନେ ଏମିତି କିଛି କରନ୍ତୁ ସେମାନେ ଆଗାମୀ କାଲିର ସନ୍ତାନ ମାନଙ୍କର ପିତାମାତା ହେବେ। ସେମାନଙ୍କ ଉପରେ ଏ ଦୁନିଆର ସମସ୍ତ ପିତାମାତା ଖୁସି ଅଜାଣିଦେବେ। ଏତିକି ସମସ୍ତ ହୃଦୟକୁ ନିଅନ୍ତୁ, ସମସ୍ତେ ବିଚାର କରନ୍ତୁ। ଆଜିର ଏ ପିତୃ ଦିବସରେ ମୁଁ ସମସ୍ତଙ୍କ ନିକଟରେ ଏତିକି ନିବେଦନ କରିବି, ପିତା ମାତା ଗୁରୁ ଗୁରୁମା ଗୁରୁଜନ ଜଳ ବାୟୁ ଆକାଶ ଅଗ୍ନି ମୃତ୍ତିକା ବୃକ୍ଷ ଲତା ବଣ ପାହାଡ଼ ଏମାନଙ୍କର ସନ୍ତୁଳନ ପାଇଁ ବନ୍ୟ ପ୍ରାଣୀକୁ ମଧ୍ୟ ସମସ୍ତେ ହୃଦୟର ସହ ଗ୍ରହଣ କରନ୍ତୁ, ସେମାନଙ୍କୁ ଜାଗ୍ରତ କରନ୍ତୁ। ଏ ଦୁନିଆରେ ସମସ୍ତଙ୍କୁ ସମସ୍ତେ ସ୍ନେହ ମମତାରେ ବାନ୍ଧି ରଖନ୍ତୁ। ଯତୁବା ଆଜି ଯୋଉଭଳି ବିଶୃଙ୍ଖଳିତ ଆଚରଣ ଦେଖିବାକୁ ମିଳୁଛି ତାହା ହିଁ ଦୁରନ୍ତ ହୋଇଯିବ। ଏତିକି ପ୍ରାର୍ଥନା।